ମଡେଲ ଅସଲି ହେଲେ ମାଲ ନକଲି ଅସଲି ବ୍ରାଣ୍ଡ ଲଗାଇ ବିକ୍ରି କରାଯାଉଛି ନକଲି ମଦ ରାଜ୍ୟରେ ବଢୁଛି ନକଲି ମଦ କାରବାର ନିର୍ବାଚନ ପୂର୍ବରୁ ପୁଣି ଜବତ ହେଲା ବୋତଲ ବୋତଲ ନକଲି ଓ ଅପମିଶ୍ରିତ ମଦ ଟିକେ ନଜର ପକାନ୍ତୁ ଏହା ଉପରେ ବ୍ରାଣ୍ଡ ଆଉ ଲୋକ ନାମୀ ଦାମୀ ବିଦେଶୀ ମଦର ମାତ୍ର ଭିତରେ ଥିବା ମଦ ସମ୍ପୂର୍ଣ୍ଣ ନକଲି ଓ ଅପମିଶ୍ରିତ କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଆଜି ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ପରେ ଏଭଳି ଘଟଣା ନଜରକୁ ଆସିଛି ଫୋର୍ଡ ଇକୋସ୍ପୋର୍ଟ ଗାଡ଼ିରେ ଜନୈକ ବ୍ୟକ୍ତି ଡୁପ୍ଲିକେଟ୍ ମଦ ନେଇ ଆସୁଥିଲା ତାକୁ ଆମେ ଚଢ଼େଇ ଧରା ଯେଉଁଟାକି ଡୁବ୍ରୀ ଚଣ୍ଡିଖୋଲ ମୁଖ୍ୟ ରାସ୍ତାରେ ତାକୁ ଅଟକ କରି ସେ ଗାଡ଼ିରୁ ଆମେ ପାଖାପାଖି 553 ପିସ୍ ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁଟା ଆପଣ ଦେଖିପାରୁଥିବେ ଡୁପ୍ଲିକେଟ୍ ହୋଲୋଗ୍ରାମ ଠିପି ସବୁ ଥାଇକି ଆମେ ଜବତ କରିଅଛୁ ରୟାଲ ଷ୍ଟାଗ୍ ମ୍ୟାକ୍ଡୁଏଲ ନମ୍ବର ୱାନ୍ ବ୍ରାଣ୍ଡ ଭଳିଆ ସବୁ ଏଇ ଦୁଇଟା ପ୍ରମୁଖ ବ୍ରାଣ୍ଡର ଆମେ ମଦ ବୋତଳଟା ସବୁ ଜବତ କରିଛୁ ଜବତ ମଦରେ ନକଲି ସିଲ୍ ସହ ମଦରେ ମହୁଲି ଭାସୁଥିବା ଦେଖାଯାଇଛି ଏକ ଦାମୀ ଗାଡ଼ିରେ ଏହି ମଦ ଅତି ଚତୁରତାର ସହ ଭୁବନେଶ୍ୱରରୁ ଚଣ୍ଡିଖୋଲ ଚାଲାଣ ହୋଇଥିଲା ଆଉ ସବୁଠାରୁ ବଡ଼ କଥା ଏହି ଗିରଫ ଅଭିଯୁକ୍ତ ଜଣକ ଖୁବ୍ କମ୍ ଦରରେ ମଦ ବିକ୍ରି କରିବା ସହ ମଦ କାରବାର କରୁଥିବା ସ୍ୱୀକାର କରିଛି ସେ ସବୁଯାକ ମାଷ୍ଟର ମାଇଣ୍ଡକୁ ବି ଟ୍ରାକ୍ କରୁଅଛୁ ଆଉ ଆଗରୁ ବି ଆମର ଗୁଇନ୍ଦା ବିଭାଗ 2 ବି ଧରିଥିଲେ ସବୁ ସୂଚନା ଗୁଡ଼ାକୁ ଆମେ ପ୍ରୋସେସ୍ କରିକି ଇଣ୍ଟେଲିଜେନ୍ସ ଡେଭଲପ୍ କରୁଛୁ ଆମେ ତାର ରୁଟ୍କୁ ବି ଅପରୁଟ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି ଆମେ ତାଙ୍କ ଉପରେ କାମ କରୁଛୁ ଏକ୍ୟୁଜ୍ର ନାଁ ହେଉଛି ଶ୍ରୀକାନ୍ତ ସାହୁ ଯିଏକି ରାଇ ବୋଲ୍ ଗଇ କାମାକ୍ଷାନଗର ପିଏସ୍ ଅନ୍ତର୍ଗତ ଭୁବନ ଜଣେ ଦେଇଥିଲେ ମୋ ଗାଡ଼ିବାଲା ଭୁବନ ଭୁବନ ଯାଉଥିଲା ଚଣ୍ଡିଖୋଲ ନେଉଥିଲି ଚଣ୍ଡିଖୋଲରୁ ଭୁବନ ହଁ ଏପରି ନକଲି ବିଦେଶୀ ମଦ ତିଆରି ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ବାବଦରେ ଅବକାରୀ ବିଭାଗ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି ଓ ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ ଦେଉଛନ୍ତି।